ନମସ୍କାର, ମୁଁ ଗୋଟେ ଏ କରୋନା ବିଷୟ ନେଇକରି ଗୋଟେ ସଚେତନ ହେବା ପାଇଁ ଗୀତ ଗୋଟେ ଲେଖିଛି, ଆଉ ଗାଇବି ମଧ୍ୟ ଏବେ। ମୋର ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର, ମୋର ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ନୂଆଗାଁ ପଞ୍ଚାୟତର ଗୁରୁଖରା, ଆଉ ମୁଁ ସରୋଜ ଗୁରୁର ଶିଷ୍ୟ। କହି କହି କରି ଥାକି ଗଲାଇନି, କହି କହି କରି ଥାକି ଗଲାଇନି, କରୋନା ବେମାର କଥା ମୁଦି ବାବୁ କଲା କେତେ ନିୟମ ମୁଲକେ ମାନାସ ନାଇ, ଡାଣ୍ଡେ ବାଟେ ଧାନୁ ବୁଲି ଆସି କରି ହାତକେ ଧୁଆସ ନାଇ। ମୁଦି ବାବୁ କଲା କେତେ ନିୟମ ମୁଲକେ ମାନାସ ନାଇ, ଡାଣ୍ଡେ ବାଟେ ଧାନୁ ବୁଲି ଆସି କରି ହାତକେ ଧୁଆସ ନାଇ। ସାନ ସାନ ଚାଉଳ ଦେଲା ତୁମକେ ଚଲବା ପାଇଁ, ଦେଖିକି ନା ଦେଖି ମୋତେ ଖାଇବା ଚାଉଳ ନେଇ ନେଇ, ଶୁଣି କରି ଦେଖ କାଟା ନ ମାନିଲେ, ଶୁଣି କରି ଦେଖ କାଟା ନ ମାନିଲେ, ଉବୁ କାମର ନଏଲା ଭେଣ୍ଡା ଗୁରୁ ମିଶାକୁ ଯାଇ କହିଲା ଯେ କଲ ଗୁରୁ ସଙ୍ଗେ ଯାଇ, କେନ୍ତା କରିଛି ତୁ ଆମେ ହାଇ କାଟା ବାବା ସାଇ, ଭେଣ୍ଡା ଗୁରୁ ମିଶାକୁ ଯାଇ କହିଲା ଯେ କଲ ଗୁରୁ ସଙ୍ଗେ ଯାଇ, କେନ୍ତା କରିଛି ତୁ ଆମେ ହାଇ କାଟା ବାବା ସାଇ, ପୋଲିସ ବାବୁ କହିଛି ଆଜି ଦୋକାନ ଖୋଲା ନାଇଁ, ଦେଖିକି ନା ଦେଖି ଦୋକାନ ଖୋଲବା ମୋର ମାର୍କେଟ ପାଇଁ, ଏନେ ତେନେ ବୁଲି ଘର କେ ନା ନା ଘର ସଙ୍ଗେ ଏତେ ଚାଇସି କରୁନା, ଏନେ ତେନେ ବୁଲି ଘର କେ ନା ନା ଘର ସଙ୍ଗେ ଏତେ ଆଇସି କରୁନା, ପଦେ ପରା ଦେଲି କହି ଏ ଭାଇ ପିଲା ଗୁରୁ ଏତେ ମୁଇଁ, ଏ ଭାଇ ଏ ଭାଇ ଏ ଭାଇ ପିଲା ଗୁରୁ ଏତେ ମୁଇଁ, ଏ ଭାଇ ବେଣୁ ଗୁରୁ ମିଶା ଭାଙ୍ଗି ଆସେ ଯାଇ, ଏ ଭାଇ ବେଣୁ ଗୁରୁ ମିଶା ଭାଙ୍ଗି ଆସେ ଯାଇ। Thank you.
Thank you.